ଆଜି ବାଲେଶ୍ୱର ଦୁର୍ଗା ପୂଜା ମେଳାରେ ଏମିତି ଗୋଟେ ଦୃଶ୍ୟ ଦେଖିମ୍ ବୋଲି ମୁଁ କେବେ ଭାବିନଥିଲି। ନମସ୍କାର ସାଙ୍ଗମାନେ, ଆଜି ହଉଛି ପବିତ୍ର ମହାଷ୍ଟମୀ ଦୁର୍ଗା ପୂଜା। ଆମେ ସଜବାଜ ହେଇକି ବାହାରିଲୁ ଆମ ଘୋଡା ଗାଡି ଆଉ ବଳଦ ଗାଡି ଦିନି ବାଲେଶ୍ୱର ବୁଲିବାକୁ। ଆଉ ରାସ୍ତାରେ ଯାଉ ଯାଉ ମୋ ସାନ ଭଉଣୀ ମତେ ଚିଡଉଥାଏ, କହୁଥାଏ ଲୋ ନାନୀ ତତେ ଆଉ କୋଉ ଶାଢୀ ମିଳିଲାନି ପିନ୍ଧିବାକୁ, ଏଇ ଶାଢୀଟା ପିନ୍ଧିକି ପଳେଇ ଆସିଲୁ। ମୁଁ କହିଲି ହଁ କଣ ହେଲା, ସେଉଠୁ ମତେ କଣ କିଏ ଦେଖିବାକୁ ଆସୁଛି ନା କଣ, ମୁଁ ତ ଯାଉଛି ମେଳା ଦେଖିବାକୁ। ଆଉ ଏମିତି ମଜାମସ୍ତି କରୁ କରୁ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାଲେଶ୍ୱରରେ। ଆଉ ସେଠି ପହଞ୍ଚିଲା ପରେ ପ୍ରଥମେ ଆମେ ଦେଖିଥିଲୁ ମାଙ୍କର ସନ୍ଧ୍ୟା ଆଳତୀର ଦୃଶ୍ୟ। ଆଉ ତାପରେ ଆମେ ପଳେଇଥିଲୁ ମେଳା ପଡିଆକୁ। ସେଠିକି ତ ଯାଇକି ମୁଁ ମୋର ବଡ ବଡ ଝୁଲଣା ଆଉ ଖେଳଣା ସବୁ ଦେଖୁଥିଲି। ଆଉ ମୋ ସ୍ୱାମୀ ଆଉ ମୋ ଭଉଣୀ ଆସିକି କହିଲେ ଆସ ତୁମକୁ ଜମକୁଣ୍ଡ ଦେଖେଇବି। ମୁଁ କହିଲି କଣ ଜମକୁଣ୍ଡ? ମୁଁ ତ ପ୍ରଥମେ ମନା କରିଦେଲି, ନା ନା ମୁଁ ସେ ସବୁ ଜିନିଷ ଦେଖିବିନି, ମତେ ଭାରି ଡର ଲାଗେ। ସିଏ ମତେ ଜୋର ଜବରଦସ୍ତି କରିକି ନେଇଗଲେ। ମୁଁ କହିଲି ହଉ ଠିକ ଅଛି ଚାଲ ଦେଖିବା କଣ। ଆଉ ତାପରେ ସିଏ ମତେ କହିଲେ ଜମକୁଣ୍ଡ ଦେଖିବାକୁ ହେଲେ 50 ଟଙ୍କା ଦେବାକୁ ପଡିବ। ମୁଁ କହିଲି ତ ତାପରେ ମୁଁ ବୁଝିଗଲି, ଓ ଏଇଟାକୁ କହୁଥିଲେ ଜମକୁଣ୍ଡ। ଆଉ ହଁ ବଢିଆ ଲାଗିଲା, 50 ଟଙ୍କା ନେଲେ କଣ ହବ, ପଇସା ଉଠିଗଲା। ଆଉ ତାପରେ ମୁଁ ସେମାନଙ୍କୁ କହିଲି ତମେ ମତେ ଏଠି ଜମକୁଣ୍ଡ ଦେଖିଲେ କଣ ହବ, ମୋ ମନ ତ ସେଠି 5 ଟଙ୍କା ହରେକ ମାଲ ପାଖରେ ଆଉ।